ଗୁଣ ପରିଚାର୍ଯ୍ୟ ନିୟମ କରୁଛି ଏ ଅଳ୍ପ ଦିନ ଭିତରେ କୌରବ ବଂଶ ଧ୍ୱଂସ ହଉ। ଅରୁଣ ସାହୁ ଦୁଶାସନ ସାଜି ପ୍ରକୃତ ଆସାମୀ ଧରିବା ବଦଳରେ ତାକୁ ଘଣ୍ଟ ଘୁଡ଼ାଉଛନ୍ତି। ଦୁଶାସନ ଦୁର୍ଯ୍ୟୋଧନ ହୋଇ ସମସ୍ତଙ୍କୁ ଏମିତି ମାରି ଚାଲିଛନ୍ତି। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଓ ଦୁଶାସନ ନିଆଁରେ ଘିଅ ଢାଳିଲେ ପୀଡ଼ିତ ପରିବାର। ସରକାରଙ୍କ ଉପରେ ବର୍ଷିଲେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଏହି ପରିବାର କହିଲେ ଦୁର୍ଯ୍ୟୋଧନ ଦୁଶାସନମାନଙ୍କ ପାଇଁ ମିଳିଲାନି ନ୍ୟାୟ। ଧୃତରାଷ୍ଟ୍ର ସରକାର ସବୁ ଜାଣିବି ଚୁପ୍। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଏବେ ରହସ୍ୟ ଘେରରେ, କ୍ରାଇମବ୍ରାଞ୍ଚ ତଦନ୍ତ ବି ସନ୍ଦେହ ଘେରରେ। ପାୱାରଫୁଲ ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ସମ୍ପୃକ୍ତି ଓ ତାଙ୍କ ଉପରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଆଶୀର୍ବାଦ ତଦନ୍ତକୁ ବାଟବଣା କରିଛି। ଏବେ ସୌମ୍ୟଙ୍କ ବାପା ଏ ସରକାରକୁ କୌରବ ବଂଶ ସହ ତୁଳନା କରି ଖୁବ୍ ବର୍ଷିଛନ୍ତି। ନବୀନ ପଟ୍ଟନାୟକ ସରକାର ହେଉଛି କୌରବ ବଂଶ, ଏ ସରକାର ଧ୍ୱଂସ ହେବା ଅଳ୍ପ ଦିନ ଭିତରେ ହଉ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। କ'ଣ ପାଇଁ ଭାବୁଛନ୍ତି ଏ ସରକାର କୌରବ ବଂଶ ବୋଲି? ଆଉ ମୋତେ ନ୍ୟାୟ ମିଳିଲାନି, ମୋ ପୁଅକୁ ସେମାନେ ମାରିଦେଲେ, ଆଉ ଆଜି ପର୍ଯ୍ୟନ୍ତ କେହି ପ୍ରମାଣ କିଛି ମିଳିଲାନି, ତେଣୁ ମୁଁ ଆଉ କହିବିନି କ'ଣ। ଏ ଦୃଶ୍ୟ ହେଉଛି ଗତବର୍ଷ ନଭେମ୍ବର ମାସର। ନ୍ୟାୟ ନ ପାଇ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ବେଳେ ପରୀର ମା ବାରମ୍ବାର ନେଉଥିଲେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ। ହେଲେ ନା ମନ୍ତ୍ରୀ ଅରୁଣ ସାହୁ ତଦନ୍ତ ପରିସରକୁ ଆସିଲେ, ନା କୁନି ଝିଅ ପରୀ ହତ୍ୟା ମାମଲାରେ ପରିବାରକୁ ନ୍ୟାୟ ମିଳିଲା। ଅରୁଣ ସାହୁଙ୍କୁ ଦୁଶାସନ କହି ନିଜ କ୍ଷୋଭ ଝାଡ଼ିଛନ୍ତି ପରୀର ମା। ପ୍ରକୃତ ଆସାମୀ କି ଧରିଲାନି, ଏଠି ଗୋଟେ ଅନ୍ଧ ଧୃତରାଷ୍ଟ୍ରଶାସନ ଚଲେଇଛନ୍ତି। ଅରୁଣ ସାହୁ ଦୁଶାସନ ସାଜିକି ପ୍ରକୃତ ଆସାମୀ ଧରିବା ବଦଳରେ ତାକୁ ଘଣ୍ଟ ଘୁଡ଼ାଉଛନ୍ତି। ଏମାନେ ଆମକୁ କ'ଣ ନ୍ୟାୟ ଦେବେ ଆମେ ଜାଣିନୁ, ଆମେ କିନ୍ତୁ ଭଗବାନଙ୍କ ଉପରେ ଭରସା ରଖିଛୁ। ଏମାନଙ୍କର ଅତ୍ୟାଚାର ବହୁତ ଦିନ ରହିବନି, ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେବ, ଆଉ ଏମାନେ ନିଶ୍ଚୟ ଦିନେ ନା ଦିନେ ବିନାଶ ହେବେ, ଆଉ ଧର୍ମର ଜୟ ହେବ, ଆଉ ପାପୀମାନଙ୍କର କ୍ଷୟ ହେବ ନିଶ୍ଚୟ। ମହାଙ୍ଗା ନୃତଙ୍ଗ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ଡବଲ ମର୍ଡର ମାମଲାରେ ଅନ୍ୟତମ ଅଭିଯୁକ୍ତ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଲାଗିଛି ଦଫା 302। ମନ୍ତ୍ରୀଙ୍କୁ ଖସାଇବା ପାଇଁ ଲାଗି ପଡ଼ିଛି ପୋଲିସ ବିଭାଗ। ପ୍ରତାପ ଜେନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ପରେ ବି ସରକାର ଚୁପ୍, ମୁଖିଆ ବି ଚୁପ୍। ଯେଉଁ ସରକାରର ଯିଏ ମୁଖିଆ ଧୃତରାଷ୍ଟ୍ର ସାରିଛନ୍ତି ଏବଂ ତାଙ୍କର ଦୁର୍ଯ୍ୟୋଧନମାନଙ୍କୁ ଛାଡ଼ିଛନ୍ତି, ଯେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେ ଦୁର୍ଯ୍ୟୋଧନ ସାଜି ଏମିତି ସବୁ ଲୋକଙ୍କୁ ଯାହା ଯେତେ ଦୁର୍ଯ୍ୟୋଧନର କାର୍ଯ୍ୟକ୍ରମ କରୁଛନ୍ତି ଆଉ କ'ଣ। 5 ବର୍ଷ ତଳେ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା କୁଜଙ୍ଗ ପଙ୍କପାଳର ଉଲ୍ଲାସ ଜେନାଙ୍କୁ ଏପର୍ଯ୍ୟନ୍ତ କେହି ଗିରଫ ହେଲେ ନାହିଁ। ଖୁଲମ ଖୁଲା ବୁଲୁଛନ୍ତି ହତ୍ୟାକାରୀ। ଅଭିଯୁକ୍ତଙ୍କୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଘଣ୍ଟ ଘୋଡ଼ାଉଥିବାର ଆସିଛି ଅଭିଯୋଗ। ବିଧାୟକ ମନ୍ତ୍ରୀମାନେ ଯେଉଁ ଚାମଚା ରହିଲେ, ସେ ଦୁର୍ଯ୍ୟୋଧନ ଦୁଶାସନ ହୋଇ ନାରୀ ଧର୍ଷଣ ଭଳି ଜଘନ୍ୟ କାମ, ମର୍ଡର ଭଳି ଜଘନ୍ୟ କାମ, ଏହିସବୁ କାମ କରିଚାଲିଛନ୍ତି, ଯାହାର ଫଳ କି ମୁଁ ଏବେ ଭୋଗୁଛି। 6 ବର୍ଷ ହେଇଗଲା ମୋ ପୁଅକୁ ମୋ ପଙ୍କପାଳ ସ୍ଥିତ ମଦ ଦୋକାନରେ ପୋଡ଼ି ମାରି ଦିଆଗଲା। 6 ବର୍ଷ ହେଲା ମୁଁ ଆର କୌଣସି ପତ୍ତା ପାଇଲି ନାହିଁ। ପୀଡ଼ିତଙ୍କ ପରିବାରର ନଜରରେ ଯେଉଁମାନେ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ସୁରକ୍ଷା ଦେଉଛନ୍ତି, ସେମାନେ ବି ଜଣେ ଜଣେ ଦୁର୍ଯ୍ୟୋଧନ ଓ ଦୁଶାସନ। ଆକ୍ସନ ନେଉନଥିବା ସରକାରଙ୍କ ଆଖିରେ ପଟି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।